ଏବେ ବାଜିଛି 5ଟା, ତ ମୁଁ ଏଠି ଛଚିନ୍ଦା ଆଉ ଆଳୁ କାଟୁଛି, କାହିଁକିନା ସେ ଟିଫିନ୍ ନେଇକି ଯିବେ, ତାଙ୍କର ଆଜି ଅଫିସ୍ ଅଛି। କାଲି ଛୁଟି ନେଇଯାଇଥିଲି ମୋ ପାଇଁକି, ଇଞ୍ଜେକ୍ସନ୍ ଥିଲା ବୋଲିକି, ବଟ୍ ଆଜି ଛୁଟି ନେଇନାହାନ୍ତି, ତ ସେଇଥିପାଇଁକା ସକାଳେ ଟିଫିନ୍ କରୁଛି। ସକାଳୁ ଉଠି ମୁଁ ମୋ ପାଇଁ ଟିଫିନ୍ କରେ, ଦେଖନ୍ତୁ ତାଙ୍କ ପାଇଁ କାଟିକି ରଖିଛି ଏଇଠି। ଆଉ ଗୋଟେ ଖାଲି ଛଚିନ୍ଦା ଅଛି, ଏଇଟା ଦେଖନ୍ତୁ ଆମ ବାରି ଛଚିନ୍ଦା, ଆମ ଜଣେ ରିଲେଟିଭ୍ ଘରୁ ଆସିଛି ବାରି ଛଚିନ୍ଦା। ତ ଛଚିନ୍ଦା ଆଳୁ ଚାଳନ୍ତୁ କାଟିବା, ଡାଲମା ଡାଲି ବସେଇ ଦେଇଛି, ଭାତ ବି ହେଇସାରିଲାଣି, ଖାଲି ଭଜା ହେବ ବାସଇଲା। ଆମ ବାରିରେ ଦେଖନ୍ତୁ ଏତିକି ହେଇଛି, ଇଏ ଦେଶୀ କାଙ୍କଡ଼, ଜହ୍ନି, କାକୁଡ଼ି ସବୁ ଆମ ବାରିରେ ହେଇଥିଲା। ତେଲ ପକେଇଦେଲେ ହଉ, ହଁ ତେଲ ପକେଇଛି, ଦେଖିଲେ ପକେଇଦେଲେ ତାପରେ ପକେଇଦେବି, ଡାଲି ଛୁଙ୍କ ଆଗ କରିଦେବି। ମାମା ଏଇଠି ଆମର ଟିଫିନ୍ ସବୁ ରେଡ଼ି ହେଇଗଲାଣି ତାଙ୍କର ନେବା ପାଇଁକି, ତାଙ୍କେ ନେବା ପାଇଁକି। ଆଉ ଏଠି ଆମର ଛଚିନ୍ଦା ଆଳୁ ଭଜା ଚାଲିଛି, ଛଚିନ୍ଦା ଆଳୁ ଭଜା ଚାଲିଛି। ଏବେ ଆମେ ଦେଖନ୍ତୁ ଖାଉଛୁ ପରଟା, ଆଉ ଏଇଟା ହେଲା ଛଚିନ୍ଦା ଆଳୁ ଭଜା, ଖାଇଦେଇକି ବାହାରିବେ। ଆଜି କେମିତି ଲାଗୁଛି? ମୁଁ ଆଜି ଅଛି କରିଛି ଶାଗ ହିଁ ଖାଉଛେ। ସେ ବାହାରିକି ଯାଉଛନ୍ତି, ଯିବା ସକ୍ସ ଦେଖୁଛୁ, ଦେଖିବା ଚାଲନ୍ତୁ ତାଙ୍କ ସକ୍ସଟା କରୁଥିବି ଦେଇଛନ୍ତି। ଆଜି ହାଫ୍ ଡେ କରି ପଳେଇ ଆସିବ ହେଲା, ଆଜି ହାଫ୍ ଡେ କରି ପଳେଇ ଆସିବ ଜଲ୍ଦି ଜଲ୍ଦି 4ଟା ବେଳକୁ। କାଲି ପିନ୍ଧିକି ଯାଇଥିଲେ, କାଲି ଗୋଟେ କ'ଣ ଲଗେଇଛନ୍ତି, ଦେଖି ଯିବ, ହାଫ୍ ଡେ କରି ପଳେଇ ଆସିବ ହେଲା। ଏଇଠି ଦେଖନ୍ତୁ ସୁଣ୍ଟୁ ଆସିଯାଇଛି, ଆମର ଏଇଠୁ ପୋଇ କଟା ହେବ, ସେ ନବ ଘରକୁ, ଯୁଆଡ଼ୁ ଗୋଟେ କାଟିଦେ, ମାମା କହିଲେ ଯୋଉଠୁ ଗୋଟେ କାଟିଦେ, ସେଇ କଅଁଳିଟା କାଟୁନୁ, ସେଇଠୁ ଯୋଉଟା ମାଡ଼ିଯାଇଛି, ହଁ ସେଇ ଗୋଟେ କଅଁଳିଟା କାଟିଦେ, ତୁ ଯେତିକି ନବୁ ସେତିକି କାଟେ, ଏତିକି ନଉଛୁ ମୁଁ ତ ଖାଇବିନି, ହଁ କାଇଁ ଖାଇବୁନି, ତୁ ପୋଇ ଖାଉନା, ପୋଇ ଖାଇବି, ହଉ ସେତିକି ନିଜା। ୟେସ୍ ୟେସ୍, ଏଇବାଟେ ପୁରେଇ ହବ, ବଟ୍ ଏତେ ଛୋଟ ସାଇକେଲ ପଶିବ, ଗାଡ଼ି ପଶିବନି, ଆମେ ଛୁଆବେଳେ ଏଇବାଟେ ଯିବା ଆସିବା କରୁ, ସେଇ ମନ୍ଦିରକୁ ଯାଉ, କିନ୍ତୁ ଏବେ ତ ବାଇଶ ହେଲାଣି, ଆମ ଘର ଏଇବାଟେ ଦେଖାଯିବ, ସେଇପଟେ ଗଛ ନାହିଁ, ଦେଖାହେଲା ଏ ଗଛ ନଥିଲେ ଦେଖାଯାଇଥାନ୍ତା, ତଥାପି ଦେଖାଯାଇଥାନ୍ତା ବାରି କିନାର, ବାରି ପଛଆଡ଼େ, ବାରି ପଛଆଡ଼େ ଚିଡି ଚିଡି ମୋତେ ରଖିନାହାନ୍ତି, ଖାଲି ବାରି ପଛଆଡ଼େ ସିଟିଂ ଆରେଞ୍ଜମେଣ୍ଟ ହବ, କହିଲ ମାନେ ହବ, କୁହା ହବ ତାକୁ ସିଟିଂ ଆରେଞ୍ଜମେଣ୍ଟ କରିବା ପାଇଁ। ଆ ଏବେ ବାଜିଗଲାଣି 1:45, ଆମେ ଦେଖନ୍ତୁ ଦେଖାଯାଉ ଭାତ ଡାଲି ଆଜି, ଓ ଚକଡ଼ା ସାଲାଡ଼, କଖାରୁ ଡଙ୍କ ରାଇ ହେଇଛି, ତାପରେ ଏଇଟା ସୋୟାବିନ ବଡ଼ି ତରକାରୀ ଭଜା, ଆଉ ଆମର ଓ ଖଟା, ସେଠି ଆମେ ସମସ୍ତେ ବସି ଖାଉଛୁ, ସିଏ ଖାଲି ନାହାନ୍ତି, ନହେଲେ ଆଉ ମାମା ରାନୀ ଆଉ ମୁଁ ସମସ୍ତେ ସାଙ୍ଗ ମିଶି ଖାଉଛୁ। ବାଜିଗଲାଣି 6:20, ତ ଥଣ୍ଡା ଧରିଦେଇଛି ବହୁତ ଜୋରରେ, ମାନେ ନାକ ବି ଫିଟୁନି ଜମା, ତ ସେଇଥିପାଇଁ ଏବେ ଟିକେ ଦେଖନ୍ତୁ ସୁପ୍ କରିକି ପିଉଛି, ସୁଣ୍ଟୁ ନେଇକି ଆସିଛି, ସିଏ ବି ନିଜେ ବନାଉଛି, ନିଜେ ପିଇବ ବୋଲି ମୁଁ ଆଗତରା ବନେଇକି ନେଇ ଆସିଲି, ସିଏ ସେଠି ରୋଷେଇ ପାଖରେ ବସି ବନାଉଛି, ଦେଖୁନୁ ଆସିକି
ସିଏ ସୁପ୍ ପିଇବ ନେଇକି ଆଇଛି ବୋଲି ଏଠିକି। ମୁଁ ଏଇଠି ଗରମ ପାଣିର ବାମ୍ଫ ନେଉଛି ଥଣ୍ଡା ଟିକେ କମ୍ କରିବା ପାଇଁ, ଫେରେ କାଲି ଯିବି ନା ଅଫିସ୍, ପୁଣି ଅବସ୍ଥା ଖରାପ ହେଇଯିବ ନହେଲେ। ଏମିତି ଉଠେଇ ଦେଉଛି ଟିକେ, ଭଲ ଲାଗୁଛି। ଆସିଛୁ ଷ୍ଟାଇଲ ପଚାର ରାହାମା, ଟିକେ ବିଶ୍ୱକର୍ମା ପାଇଁ ସପିଂ କରିବା ପାଇଁ ଚାଲିଛି ସପିଂ ଏମାନଙ୍କର। ଇଏ ତ ଫର୍ମାଲ ସାର୍ଟ ଦେଖିବାରେ ଲାଗିଛନ୍ତି ଆଉ, ଏଇଟା ଆମେ ଆସିଛୁ ଷ୍ଟାଇଲ ବଜାର। କାଇଁ ଦନ ଦେଖୁଛ ଫର୍ମାଲ ସାର୍ଟ କାହିଁକି? ନାଇଁ ମତେ ଦିଟା ଯାକ କିଛି ଭଲ ଲାଗୁନି। ତମେ ଫର୍ମାଲ ସାର୍ଟ ନିଅନି, ତମର ବହୁତ ହେଲାନି ଫର୍ମାଲ ସାର୍ଟ, ଫର୍ମାଲ ସାର୍ଟ ବହୁତ ହେଲାନି। ନାଇଁ ସେ ପିଚି ଭାରି ବେକାର କଲର, ନାଇଁ ସେ ପୁରା ଫର୍ମାଲ ଦେଖାଯାଉଛି କଲେଜ ଗଲା ଭଳିଆ। ହଁ ସେଇଗୁଡ଼ା କାଇଁ ନଉଛୁ ଫର୍ମାଲ? ଏମିତିଆ ବାବା ଦେଖୁଛନ୍ତି କ୍ରିଷ୍ଣା ପାଇଁ ଦେଖିବା ଏଇଟା, ଏ ଗୋଆ ପିନ୍ଧିକି ଯିବ ଆର ସବୁବେଳେ ଖାଲି ପ୍ରିଣ୍ଟ ବାଲା ସେକେଣ୍ଡ ନମ୍ବର ପଇଲା। ଏଇଟା ଫାର୍ଷ୍ଟ ଚଏସ୍ କଲେ କହୁଛନ୍ତି ବୁଢ଼ାଙ୍କ ଭଳିଆ ଦେଖାହେଲା, ଏଇଟା ସେକେଣ୍ଡ ନମ୍ବରକୁ ପଇଲା। ମାନେ ତାଙ୍କର ଚାଲିଛି ଅଧଘଣ୍ଟା ହେଲା ସପିଂ, ନାଇଁ ତାଙ୍କର ଏଇଟା ପସନ୍ଦ ହେଇଛି ସେ ନିଅନ୍ତୁ, ସେଇଟା ଭଲ ଲାଗୁଛି ତାଙ୍କ ହେଲା, ଭଲ ହେଲା। କେମିତି ଦେଖାଯାଉଛି କମେଣ୍ଟ କରି ଜଣାନ୍ତୁ।